ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସାହାରା ରିଫଣ୍ଡରୁ ପୁଣି ଏକ ନୂଆ ଅପଡେଟ୍ ଆପଣମାନେ ଜାଣିଛନ୍ତି କି ନା? ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଆଉ କରନ୍ତୁ ଏହାର ସମାଧାନ। ଟପିକକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମର ଏହି ଡିଜିଟାଲ ଟେକ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଓ ଭଲ ଲାଗିଲେ ଲାଇକ୍ ଟିଏ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରୁ। ବନ୍ଧୁଗଣ, ଆପଣମାନେ ଯଦି ସାହାରା ଇଣ୍ଡିଆରେ ଅର୍ଥ ରଖିଥିଲେ ଆଉ ଯଦି ରଖିଛନ୍ତି, ଏହାର ରିଟର୍ଣ୍ଣ ପାଇବା ପାଇଁ ସରକାରଙ୍କ ଦ୍ୱାରା ଖୋଲା ଯାଇଥିବା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କଲେଣି କି କରିନାହାନ୍ତି? ଆଉ ଯଦି କରିନାହାନ୍ତି, ଶୀଘ୍ର କରନ୍ତୁ। ବର୍ତ୍ତମାନ ପୋର୍ଟାଲ ସବୁ ଠିକଠାକ୍ ଚାଲୁଅଛି। ପୋର୍ଟାଲ ଖୋଲିଗଲାଣି। ଆପଣମାନେ ବିଳମ୍ବ ନ କରି ଶୀଘ୍ର ଆପ୍ଲାଏ କରନ୍ତୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଏହି ଆପ୍ଲାଏର ସମ୍ପୂର୍ଣ୍ଣ ବିବରଣୀ ଦେଇଛି। ତାହା ଦେଖି ଆପଣମାନେ ନିଜେ ବା ନିଜ ଉପସ୍ଥିତିରେ ସଠିକ୍ ରୂପେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ମାଗୁଥାଏ ବା ଆପଣଙ୍କର ମୂଳ ଜମାରାଶି ଯଦି 50,000 ବା ତା'ଠାରୁ ଅଧିକ ହୋଇଥାଏ, ଆପଣ ପ୍ୟାନ୍ କାର୍ଡ଼ ଦେବାକୁ ବାଧ୍ୟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ପ୍ୟାନ୍ କାର୍ଡ଼ ଦେବା ପୂର୍ବରୁ ପ୍ୟାନ୍ ଓ ଆଧାର ସହିତ ଲିଙ୍କ କରିଛନ୍ତି କି ନାହିଁ, ତାହା ଚେକ୍ କରି ନିଅନ୍ତୁ। ପ୍ୟାନ୍ ଆଧାର ଲିଙ୍କ ଏକ ଜରୁରୀ ଆବଶ୍ୟକ। ତାପରେ ପ୍ୟାନ୍ ଆଧାର ଲିଙ୍କ ବିଷୟରେ ମୁଁ ଆଜି ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ସହିତ ଭିଡ଼ିଓଟିଏ ଛାଡ଼ିଛି। ତାକୁ ଦେଖି ନିଜେ କନଫର୍ମ ହୁଅନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ପ୍ୟାନ୍ କାର୍ଡ଼ ଦେବା ପୂର୍ବରୁ ଆପଣ ଏ ବିଷୟ ସମ୍ପୂର୍ଣ୍ଣ ଜାଣିବା ନିହାତି ଜରୁରୀ। ଜଣେ ବନ୍ଧୁ ମୋତେ କମେଣ୍ଟ କରିଥିଲେ, "ସାର୍, ମୁଁ ଏଚ୍ ଡି ଏଫ୍ ସି ବ୍ୟାଙ୍କର ଆଧାର ଲିଙ୍କ କରିଛି, କିନ୍ତୁ ବ୍ୟାଙ୍କର ନାଁ ଶୋ କରୁନାହିଁ, କ'ଣ କରିବି?" ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ଆଧାର କୌଣସି ବ୍ୟାଙ୍କରେ ସିଡ଼ିଂ ହୋଇନାହିଁ, ଆପଣଙ୍କ ଆପ୍ଲାଏ ଆଗକୁ ବଢ଼ିପାରିବ ନାହିଁ। ତେଣୁ ସେଠାରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ଆଧାର ସିଡ଼ିଂ ଫର୍ମ ମିଳିଯିବ। ସେଥିରେ ପାସଫଟୋ ଲଗାଇ, ଆଧାର କପି ଦେଇ, ନିଜେ ଦସ୍ତଖତ କରି ବ୍ୟାଙ୍କକୁ ଯାଇ ଦିଅନ୍ତୁ। ସିଡ଼ିଂ କରିବା ପାଇଁ ଅନୁରୋଧ କରନ୍ତୁ। ଏହା ସିଡ଼ିଂ ହୋଇଗଲେ ଆପଣଙ୍କ ବ୍ୟାଙ୍କର ନାମ ଆପେ ଆପେ ଶୋ କରିବ। ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି, ଏହା ଆପଣଙ୍କ ସର୍ଭର ପ୍ରୋବ୍ଲେମ ଯୋଗୁଁ ଜାଣିପାରୁନାହାନ୍ତି। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି, ଆପଣଙ୍କର ବ୍ୟାଙ୍କ ନାଁ ଦେଖାଉ ନାହିଁ, 2-4 ଦିନ ଛାଡ଼ି ଦିଅନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସବୁକିଛି ଆପଣଙ୍କର ଆସିଯିବ। ବର୍ତ୍ତମାନ ସାହାରା ସର୍ଭର ପୋର୍ଟାଲ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ତେଣୁ ଆପଣମାନେ ଯେଉଁମାନେ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। 30 ଦିନ ଭିତରେ ଏହା ପ୍ରୋସେସିଂ ହେବ ବା ତଦନ୍ତ କରାଯିବ ଏବଂ 45 ଦିନ ଭିତରେ ଆପଣଙ୍କର ପେମେଣ୍ଟ ମିଳିବ। ତେଣୁ ଆପଣ ଆଉ ବିଳମ୍ବ ନ କରି ଶୀଘ୍ର ଆପ୍ଲାଏ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।